ହ୍ୟାଲୋ ସାଙ୍ଗମାନେ, ମୁଁ ପିହୁ। ଚାଲନ୍ତୁ ଆମେ ମେଳାକୁ ଯିବା। ଆଜି ଦୌଡ଼ି ଦୌଡ଼ି ମୁଁ ସବୁ ଜିନିଷ କିଣିକି ଆଣିବି। ମୁଁ ମାମାଙ୍କ ସହିତ ଗାଡ଼ିରେ ବସିଗଲି। ମେଳାରେ ପହଞ୍ଚିକି ରାଜକୁ ବି ନେଇଯାଇଥିଲି। ମେଳାରେ ଆମେ ପଶିଗଲୁ। ମେଳାରେ ପହଞ୍ଚିଲାରେ ଠାକୁର ଦର୍ଶନ କଲୁ। ତାପରେ ଲିସା ଦିଦିଙ୍କ ସହିତ ଭେଟ ହେଇଗଲା। ତାଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା। ତାପରେ ଆମେ ଗଲୁ ଟାଟୁ କରିବାକୁ। ମୁଁ ବହୁତ ଡରି ଡରିକି ଟାଟୁ କରିଲି। ଟାଟୁ ତ ନୁହଁ, ମୁଁ ଛପେଇଲି, ଚିତ୍ର କଲି। ତାପରେ ବହୁତ ସାରା ଦୋଳି ଦେଖିଲି। ବହୁତ କଷ୍ଟରେ ମାମାଙ୍କୁ କହିଲି, ଏ ହନୁ ଦୋଳିରେ ମୋତେ ଟିକେ ବସେଇ ଦିଅ। ମାମା କହିଲେ, ତୁ ତ ଛୋଟ ଛୁଆ ନୁହଁ ନା। ତାପରେ ଆମେ ଦୋଳି ଦେଖିଲୁ ସବୁ, ରାମଦୋଳି। ଫାଇନାଲି ମୁଁ ଛୋଟ ରାମଦୋଳିରେ ବସିଗଲି। ମୋତେ ବହୁତ ଡର ଲାଗିଲା। ମୁଁ ରାଜର ସହିତ ବସି, ରାଜ ଆଉ ମୁଁ ବସିଥିଲୁ। ମୋତେ ବହୁତ ଏତେ ଡର ଲାଗିଲା ଯେ ମୁଁ ଏତେ ଚିଲେଇଲି, ଏତେ ଚିଲେଇଲି, ହେଲେ ରାଜର କିଛି ବି ହେଲାନି, କାରଣ ସେ ବଡ଼ ଦୋଳିରେ ବସିଥିଲା। ମୋତେ ଏତେ ଡର ଲାଗିଲା, ରାଜ ଚିଲେଇ ଚିଲେଇକି ମୁଁ ତା କାନ ହିଁ ଫଟେଇଦେଲି। ତାପରେ ମୁଁ ପହଞ୍ଚିଗଲି ଚଷମା ଦୋକାନରେ। ଚଷମା କିଣିଲୁ। ତାପରେ ମାମା କିଣିଲେ ବିରି ଚାଉମିନ ଖାଇଲେ। ତାପରେ ମୁଁ ଆଣିଲି ଅଣ୍ଡା ରୋଲ୍। ମା କତିରୁ ମୁଁ ନେଉଛି, ହେଲେ ମା ମୋତେ ଦେଲାନି। ହେଲେ ଲାଷ୍ଟକୁ ମା ମୋତେ ଦେଲା, ହେଲେ ମୁଁ ତାକୁ ଅଣ୍ଡା ଦେଲିନି। ରାଜ କେମିତି ଖାଉଛି, ଆଣ୍ଟି ବି ଖାଉଛନ୍ତି। ରାଜର ଖାଇବା ସରିଗଲା। ଏବେ ଚାଲନ୍ତୁ ଘରକୁ ଯିବା। Bye bye.